Hello everyone, welcome welcome to my YouTube channel. ଏଇଟା ଥିଲା ଆମର ଲଞ୍ଚର ଡାଇରେକ୍ଟ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଲଞ୍ଚ ଫଞ୍ଚ କରିକିନା ମୁଁ ଆଜି ବ୍ଲଗ୍ ହିଁ ବନେଇ ନଥିଲି। ଆଜି ଥିଲା ବାହୁଡ଼ା, ମାନେ ଏଇଟା କାଲି ପୋଷ୍ଟ ହେବ, ମାନେ 25 ତାରିଖରେ, କିନ୍ତୁ ମୁଁ 24 ତାରିଖର ଭିଡ଼ିଓଟା ଦେଖାଉଛି ଆପଣମାନଙ୍କୁ। ଏଇଟା ସକାଳେ ହେଲା, ମୁଁ ଟିକେ ମୌସୁମୀ ପିଇ ଦେଇଥିଲି। ତାପରେ ଲଞ୍ଚରେ ଖାଇ ଦେଇଥିଲି। ଖାଇକି ବହୁତ ସାରା ସାର୍ଟ ପ୍ୟାଣ୍ଟ ଥିଲା, ତାକୁ ପୁରା ଚୋତା ଚୋତି କରି ଟିକେ ଟିକେ କ୍ଲିପ୍ସ ନେଇଯାଇଥିଲି। ତାପରେ ଅଟା ଫଟା ଚକଟିକିନା ହଠାତ୍ ପୁଣି ରାତି 9ଟାରେ ହିଁ ଇଚ୍ଛା ହେଲା ପରଟା ସିମିଆ ଖାଇବାକୁ। ଭଜା ବି, ଆଳୁ ଭଜା ବି ଥିଲା, ତ ଖାଇବା ପାଇଁ ଇଚ୍ଛା ହେଲା। ତାପରେ ମୁଁ ଫଟାଫଟ, ଆପଣମାନେ ଦେଖିପାରୁଥିଲେ, ଅଟା ଚକଟିକି ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଏଇଟା ବେଲିଛି, ମାନେ ବହୁତ ସୁନ୍ଦର ଭାବେ ବେଲୁଛି। ଏଇଟା ମାନେ କ୍ଲିପ୍ସ ନେଇଯାଇଥିଲି। ଆପଣମାନଙ୍କର ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କିଛି କରୁନାହାନ୍ତି। ମୁଁ ଆଉ ବ୍ଲଗ୍ସ ଫ୍ଲଗ୍ସ କିଛି ଆଣିବିନି ଆଉ ଆପଣମାନେ ମୋତେ କମେଣ୍ଟ ବି କରିବେନି କାହିଁ ଆଣୁନି ମୁଁ। ଏମିତିକି ମୋତେ ଇନଷ୍ଟାରେ ବି ଆପଣମାନ ମାନେ ଭ୍ୟୁ ବି ମୋର କିଛି ବି ଯାଉନି। ଆଉ ବହୁତ ଜଲ୍ଦି ମୁଁ ଗୋଟେ ବହୁତ ସୁନ୍ଦର ଜିନିଷଟେ ଆଣିବା ପାଇଁ ଯାଉଛି। ତ ଜଲ୍ଦି ଜଲ୍ଦି ପ୍ଲିଜ୍ ମୋ ଚ୍ୟାନେଲକୁ ଆଟଲିଷ୍ଟ 100 ତ ସବସ୍କ୍ରାଇବର୍ କରିଦିଅ। ଆଉ ମୋ ମୋ ଇନଷ୍ଟାରେ 20K, ମାନେ 20K followers ହେଇଗଲା ପରେ, 20,000, ମୁଁ ଗୋଟେ ବହୁତ ବଢ଼ିଆ ଜାଗାରେ ଯାଇକି ସେଲିବ୍ରେସନ୍ କରିବି। ଷ୍ଟେ ଟ୍ୟୁନ୍, ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ସହିତ ଗପିବାରେ ମାନେ ବହୁତ କିଛି ଲୋକ ଅଛନ୍ତି, ମାନେ ମୋ ଆଗରେ ତ କିଛି କହୁନାହାନ୍ତି, ମାନେ ମୋ ପଛରେ ଏମିତି କଥା କହୁଛନ୍ତି ଯେମିତି ମାନେ ମୁଁ କିଛି ବୁଝିପାରୁନି। ମୋତେ ଲାଗୁଛି ମୁଁ ତ ସକାଳୁ ଶୋଇକି ଉଠିଲେ ଭାଇ ରାତି ସାରା ଭାବେ କ'ଣ କରିବି, କାଲି କୁଆଡ଼େ ଯିବି, କ'ଣ କରିବି, କେମିତି ଭିଡ଼ିଓ ବନେଇବି, କେମିତି ଏଡ଼ିଟ୍ କରିବି, କ'ଣ କରିବି, ମୋର ଏଇ ଟାଇମ୍ଟା ହିଁ ପଳାଏ। କିନ୍ତୁ ମୁଁ ବୁଝିପାରେ ଲୋକଙ୍କର ନିଜ କାମଠୁ ଅଧିକ ମାନେ ସେ କେମିତି ପର ବିଷୟରେ କାମ କରନ୍ତି, ମୁଁ ବି କାହିଁ କିଛି ବୁଝି ବି ପାରେନି। ତ ମୋତେ ଲାଗେ କି ଯାହା ହଉ, ମୋ ପାଇଁ ତ ତାଙ୍କ ପାଖରେ କିଛିଟା ଟାଇମ୍ ଅଛି। ବାସ୍, ଏତିକି ମୋତେ ଖୁସି ଲାଗେ। ମାନେ ମୋତେ ଏତିକି ଖୁସି ଲାଗେ କି ମାନେ ଲାଇଫ୍ରେ ମୁଁ ମୋ ବିଷୟରେ ଯେତିକି ଚିନ୍ତା କରିପାରୁନି, ପିଲା ତାଙ୍କ ବିଷୟରେ ସେତିକି, ମାନେ ମୋ ମାନେ ମୁଁ ଯେତିକି ଚିନ୍ତା କରି ମୋ ବିଷୟରେ, ତାଙ୍କ ଲାଇଫ୍ଠୁ ଅଧିକ ମୋ ବିଷୟରେ ଚିନ୍ତା କରୁଛନ୍ତି। Thank you God. ସେମିତି ଚିନ୍ତା କରନ୍ତୁ। ତାପରେ ଏଇଟା ଆରାମସେ ପରଟା ଫଟା ହେଇଗଲା। ମୁଁ ଟିକେ ନେଇକି ଆସିଥିଲି ଟେଷ୍ଟ କରିବା ପାଇଁ। ମାନେ ଏତେ ସବୁ ଗପିଲା ଭିତରେ ମୋର ପରଟା ବି ହେଇଗଲା ବହୁତ ଜଲ୍ଦି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all. ଢେର ସାରା ଭଲ ପାଇବା ଦିଅନ୍ତୁ।